ବହୁତ କମ୍ ଲୋକ ଜାଣିଛନ୍ତି, ଏମିତି ଏକ ଫଟୋ ଅଛି ଯାହାକୁ ପୂଜା କଲେ ଧନର ମାର୍ଗ ଖୋଲିଯାଏ। ତେବେ ଆସନ୍ତୁ, ସେହି ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଶ୍ରୀଯନ୍ତ୍ରର ନାମ ଜାଣିଲା ପରେ ଆପଣ ଜାଣିପାରୁଥିବେ, ମା ଲକ୍ଷ୍ମୀଙ୍କର ଜନ୍ମ ଅଟେ। ସମସ୍ତେ କୁହନ୍ତି, ଯେଉଁଠାରେ ଏହି ଯନ୍ତ୍ର ରୁହେ ସେଠାକୁ ମା ଲକ୍ଷ୍ମୀ ଆସିବା ପାଇଁ ବ୍ୟାକୁଳ ହୋଇଥାନ୍ତି। ମାଙ୍କର ଆଠଟି ଧାନ ମାର୍ଗର ଉଚ୍ଚ ନେଇ ଅଷ୍ଟଲକ୍ଷ୍ମୀ ଶ୍ରୀ ଯନ୍ତ୍ରକୁ ଗଢ଼ାଯାଇଛି, ଯଥା ଆଦିଲକ୍ଷ୍ମୀ ବା ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ ବା ଧନଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀ, ଧ୍ୟାନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ। ମାଙ୍କର ଏହି ଆଠଟି ରୂପକୁ ନେଇ ଅଷ୍ଟଲକ୍ଷ୍ମୀ ଯନ୍ତ୍ରଟି ଗଢ଼ା। ଏବେ ଆଲୋଚନା କରିବା ଶ୍ରୀଯନ୍ତ୍ରର ଆବଶ୍ୟକତା କ'ଣ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ନିଜର ଠାକୁର ଘରେ ଶ୍ରୀଯନ୍ତ୍ରକୁ ରଖିବା ଦ୍ୱାରା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ସଫଳତା ମିଳିଥାଏ। ଏହି ଯନ୍ତ୍ରକୁ ଘରେ ବା କାର୍ଯ୍ୟସ୍ଥଳରେ ରଖିବା ଦ୍ୱାରା ଦେବୀ ଲକ୍ଷ୍ମୀ ସବୁ ଗୁଣର ପ୍ରତିନିଧିତ୍ୱ କରନ୍ତି। ଅଷ୍ଟଲକ୍ଷ୍ମୀ ଯନ୍ତ୍ର ଭୌତିକ ସମ୍ପତ୍ତି, ଧନ ସମ୍ପତ୍ତି, ସୁନ୍ଦର ସ୍ୱାସ୍ଥ୍ୟ, ଜ୍ଞାନବଂଶ, ଶକ୍ତି ଭଳି ସଂଯୁକ୍ତ ଉର୍ଜା ଉତ୍ପନ୍ନ କରେ। ଅଷ୍ଟଲକ୍ଷ୍ମୀ ଯନ୍ତ୍ର ଧନର ଆଠଟି ପ୍ରମୁଖ କେନ୍ଦ୍ରକୁ ପ୍ରାପ୍ତ କରିବା ପାଇଁ ପ୍ରମୁଖ ଉପକରଣ ଅଟେ। ଯିଏ ବି ଏହି ଯନ୍ତ୍ରକୁ ଏକାନ୍ତ ଭକ୍ତିର ସହିତ ପୂଜା କରେ, ତାର କେବେ ବି ଖାଦ୍ୟ ଓ ଜ୍ଞାନର ଅଭାବ ରହେ ନାହିଁ। ଜୀବନର ସଂଘର୍ଷ ଓ ସବୁ ଉପରେ ବିଜୟ ପାଇବା ପାଇଁ ଓ ଧୈର୍ଯ୍ୟ ପ୍ରଦାନ କରିବାର ଏହି ଯନ୍ତ୍ର ଅଟେ। ଆପଣ ଏହି ଯନ୍ତ୍ରକୁ ଘରେ, କାର୍ଯ୍ୟାଳୟ କିମ୍ବା ଠାକୁର ଘରେ ରଖି ବିଧିବିଧାନ ସହିତ ପୂଜା କଲେ ସୁଫଳ ପ୍ରାପ୍ତ ହୋଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ। ଏମିତି କଲେ ବହୁତ ସୁଫଳ ପାଇବେ, ଧନର କେବେ ଅଭାବ ହେବ ନାହିଁ।